ହରହରିଙ୍କ ମୂର୍ତ୍ତି ଓଡ଼ିଶାରେ ଦୁଇ ଜାଗାରେ ଅଛନ୍ତି, ଯାହାକି ଲିଙ୍ଗରାଜ ମନ୍ଦିରର ଭୁବନେଶ୍ୱରରେ ଏବଂ ଯାଜପୁର ଜିଲ୍ଲାର ସିଦ୍ଧେଶ୍ୱର ପୀଠରେ। ଇଏ ଏମିତି ଭଗ୍ନାବଶେଷ ହେବାକୁ ଆରମ୍ଭ ହେଲାଣି ଧୀରେ ଧୀରେ। ସିଦ୍ଧେଶ୍ୱର ପୀଠ କାଲି ରାତି ପାହିଲେ ମେଳା, କାଲି ହେବ ପୂଜାର୍ଚ୍ଚନା ଆରମ୍ଭ ହେବ। ଅଞ୍ଚଳବାସୀ ସମସ୍ତେ ଆଶା ରଖିକି ବସିଛନ୍ତି ସିଦ୍ଧେଶ୍ୱର ପୀଠର ଉନ୍ନତିକରଣ କରିବା ପାଇଁ, ଯାହାକି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନି ସରକାରଙ୍କ ପାଖରେ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଜାଗାରେ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ କୁଷ୍ଠ ରୋଗ ପାଇଁ ବସିକି ରହିଥିଲେ, ସେ ସେଇଠାରୁ ସିଦ୍ଧେଶ୍ୱର ପୀଠରୁ ଠିକ୍ ହେଇକି ବାହାରିଥିଲେ ଏବଂ ନିଜକୁ ଶରୀରକୁ ଆରୋଗ୍ୟ କରିପାରିଥିଲେ, ସେପରି ଜାଗାରେ ଇତିହାସ ତାର ପ୍ରମାଣ ଦେଉଛି ଏବଂ ସେପରି ଜାଗାରେ ଯଦି ସରକାର ଯତ୍ନବାନ ହେଇପାରିବେନି, ଗମନାଗମନର ସୁବିଧାଟିଏ ନାହିଁ। କାଲି ସରକାରୀ ପାଣି ପାଇପ୍ ଚାଲୁଛି କାମ, ସେ ପଡ଼ିଆ ମଧ୍ୟରେ ଆରମ୍ଭ ହେଇଗଲାଣି, ସରକାରୀ ଜମିରେ ନୁହଁ, ଭଗବାନ ଠାକୁରଙ୍କ ଜମିରେ। ଆଉ ସେଠି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ହେଉଛି ଠାକୁରଙ୍କ ଜମିରେ। ଏଥିପାଇଁ ସରକାର ଧ୍ୟାନ ଦେବା ନିହାତି ଦରକାର। ଏ ଯେଉଁ ଜାଗାରେ ମେଳାଟିଏ ହେଉଛି, ସେଠି ଯାତ୍ରାଟିଏ ହେବ, ସେଠି ଜାଗା କମିବାକୁ ବସିଲାଣି। ଏଥିପାଇଁ ସରକାର ଧ୍ୟାନ ଦେବା ଦରକାର। ଗୋଟେ ଭଲ ପାର୍କ କରିବା ଦରକାର, ମନ୍ଦିରର ରକ୍ଷଣାବେକ୍ଷଣ ବି କରିବା ଦରକାର। ମୁଁ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏ କାମକୁ କିଛି ରୂପାନ୍ତରିତ କରାଯାଉ ଏବଂ ମୋର ଏଇ ସରକାରଙ୍କୁ ଅନୁରୋଧ।